ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ହଁ ଠିକ୍ ଶୁଣୁଛନ୍ତି, ହେବନି ଫାଶୀ March 3। ଦେଖନ୍ତୁ, କିଛି ଲୋକ ଅଛନ୍ତି ଏମିତି କି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆକୁ ବି ସେମାନେ ମଜାକ ବନେଇକି ରଖିଛନ୍ତି ଆମେ କହିପାରିବା। ଦେଖନ୍ତୁ, ଆମେ ଯଦି ଏଇଠି ଏକ୍ଜାମ୍ପଲ୍ ନେବା, ଓକିଲ ଏପି ସିଂହ ସିଏ କହିବାକୁ ଚେଷ୍ଟା କରୁଛନ୍ତି କି March 3ର ଫାଶୀ କେବେ ବି ହେବନି, ଯଦି ଚାହୁଁଛନ୍ତି ମୋ ପାଖରୁ ଲେଖିକି ରଖନ୍ତୁ। ଦେଖନ୍ତୁ କି କନଫିଡେନ୍ସ ସରକାରକୁ ସୁପ୍ରିମକୋର୍ଟକୁ କେଉଁଠି ନା କେଉଁଠି ମଜାକ ବନେଇକି ରଖିଛନ୍ତି। କାରଣ ସିଏ କହୁଛନ୍ତି ଆମ ପାଇଁ କ୍ଲାଏଣ୍ଟ ସବୁକିଛି, କ୍ଲାଏଣ୍ଟ ଇନ୍ ଦ ସେନ୍ସ କାହାକୁ କୁହାଯାଏ, ବେପାର ମାନେ ବିଜନେସ୍ ଯାହା ସହିତ କରାଯାଏ, କ୍ଲାଏଣ୍ଟ କ୍ଲାଏଣ୍ଟ ମାନେ ତାଙ୍କୁ ଯିଏ ପଇସା ଦେଉଛି ଆମେ କହିପାରିବା, ଏଇ 4 ଯେଉଁ ତାଙ୍କର କ୍ଲାଏଣ୍ଟ ଏଠି, ଠିକ୍ ଅଛି। ବଟ୍ ସୁପ୍ରିମକୋର୍ଟକୁ କେଉଁଠି ନା କେଉଁଠି ସିଏ ନାକାର ଦେଉଛନ୍ତି ତାଙ୍କ କ୍ଲାଏଣ୍ଟ ପାଖରେ, କହୁଛନ୍ତି କ୍ଲାଏଣ୍ଟ ମୋତେ କହୁଛନ୍ତି ମାନେ ବଞ୍ଚାଇବା ପାଇଁ ମୁଁ ବଞ୍ଚାଇବି। ଦେଖନ୍ତୁ, ମଣିଷ ଜନ୍ମ, ସମସ୍ତେ ଫିଲିଙ୍ଗସ୍ ଅଛି, ଠିକ୍ ଅଛି, ଚିନ୍ତାଧାରା ଅଛି, ଭାବନା ଅଛି। ବଟ୍ ବହୁତ ଜାଗାରେ ଆମେ ଲିଗାଲ ଜିନିଷ ପ୍ରଫେସନକୁ ମାନୁଛେ, ଇଟ୍ସ ଓକେ, ନୋ ପ୍ରୋବ୍ଲେମ୍। ବଟ୍ କେଉଁଠି ନା କେଉଁଠି ଭାବିବା ଦରକାର, ତା ସହିତ ବି କିଛି ଇମୋସନ୍ ଯୋଡ଼ା ଅଛି, ଇଣ୍ଟେନସନ୍ ଯୋଡ଼ା ଅଛି, ଲୋକଙ୍କର ଭାବନା ଯେଉଁ କଥାରେ ଯୋଡ଼ା ଅଛି, ସେଇ କଥାରେ କେଉଁଠି ନା କେଉଁଠି ଆମେ ବିଲକୁଲ ପଶେଇ ପାରିବା ନାହିଁ ଆମ ପ୍ରଫେସନକୁ କିମ୍ବା ଆମ ଡେଲି ରୁଟିନ୍କୁ। ସେଇଠି ଭାବିବା ଦରକାର କି ହଁ, ଯଦି ଆମ ସହିତ ସିଚୁଏସନ୍ ମେ ବି ହେଇପାରେ, କ'ଣ ହେଇପାରେ ନହେଇପାରେ। ବଟ୍ ଏଇଠି ଯେଉଁ 3 ଯେତେବେଳେ ପଟିଆଲା ହାଉସ୍ କୋର୍ଟ ଅଲରେଡ଼ି କରିଦେଇଛି, ତ ବାକି ଯେଉଁ ଫାଇନାଲ୍ ଡିସିସନ୍, ଫାଇନାଲ୍ ମୋହର ଲଗେଇବ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଗୁରୁବାର ଦିନ ଲଗେଇବ, ଠିକ୍ ଅଛି। ଗୁରୁବାର ଦିନ ପୂର୍ବରୁ ଓକିଲ ଏପି ସିଂହ ଅଲରେଡ଼ି କହିଦେଇଛନ୍ତି ଆମ କ୍ଲାଏଣ୍ଟକୁ ହାତ ଲଗେଇବା ପାଇଁ କାହାର ହିମ୍ମତ ନାହିଁ, ଇନ୍ ଦ ସେନ୍ସ ସୁପ୍ରିମକୋର୍ଟ ଅଫ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କହା ହେଉଛି। ଶୁଣନ୍ତୁ, ଏମିତି ୱାର୍ଡ ବିଲକୁଲ ୟୁଜ୍ କରିବା କଥା ବି ନୁହଁ, ଠିକ୍, କାହିଁକିନା ସମ୍ବିଧାନ ଠାରୁ ସବୁଠାରୁ ଇଣ୍ଡିଆରେ ଆଉ ବଡ଼ ଜିନିଷ କିଛି କଥା ନାହିଁ, ତା ଉପରେ ବି ଆମର ପ୍ରେସିଡେଣ୍ଟ। ବଟ୍ ତାଙ୍କୁ ଯଦି ଏମିତି ୱାର୍ଡ କୁହାହେଉଛି, କେଉଁଠି ନା କେଉଁଠି ଲିଗାଲ ଯେଉଁ ଆମର କନଷ୍ଟିଚ୍ୟୁସନ୍ ପାୱାର ଅଛି ତାକୁ ଆମେଣ୍ଡ କରିବାରେ ବହୁତ ଜରୁରତ ଅଛି। କାରଣ ଯେପର୍ଯ୍ୟନ୍ତ ଆମେ ଦେଖନ୍ତୁ, ଓକିଲ ଏପି ସିଂହଙ୍କୁ ବି ଗୋଟିଏ ମାତ୍ରାରେ ଖରାପ ଭାବିଲେ ହେବନି, ଇନ୍ଡାଇରେକ୍ଟ ୱେବ୍ରେ ତାଙ୍କୁ ଆମେ ବୁଝିବା ଦରକାର, ଲିଗାଲକୁ ନେଇକି ହିଁ ସେ ପ୍ଲେ କରୁଛନ୍ତି, ସେ କେଉଁଠି ତାଙ୍କ ଘର କଥା ଆଣି ପୁରଉ ନାହାନ୍ତି, ସେ ଲିଗାଲ ଜିନିଷକୁ ନେଇକି ତାର ଭିତରୁ ବାହାର କରିକି ଯାହା ଭାରତୀୟ ସମ୍ବିଧାନ ଲେଖା ହେଇଛି ତାକେ ନେଇକି ସେ କୋର୍ଟକୁ ଆସୁଛନ୍ତି। ବଟ୍ ସୁପ୍ରିମକୋର୍ଟ ଯେଉଁ ଏଇଠି ଦେବ ନିୟମ କେଉଁଠି ନା କେଉଁଠି, ସିଏ କହୁଛନ୍ତି ଅକ୍ଷୟର ସବୁ ଜିନିଷ ସରିନି, ପବନ ଲତ ବିଲକୁଲ ଷ୍ଟାର୍ଟ ହିଁ ମୁଁ କରିନି, ତେଣୁ ସିଏ ଅଲରେଡ଼ି ଲିଗାଲ ଲୁପ୍ ହୋଲ୍ କ'ଣ ବାହାର କରିବ ଅଲରେଡ଼ି ସିଏ ଭାବିସାରିକି ରଖିଛନ୍ତି। ତ କେବେ ବି ଦେଖନ୍ତୁ, ଗୋଟେ ଓକିଲ ତାଙ୍କ କେସ୍ ସିଏ ଲଢ଼ୁଛନ୍ତି, ସିଏ ଏତିକି କନଫିଡେନ୍ସରେ କହୁଛି ମାନେ ନିଶ୍ଚିତ ତା ପାଖରେ କିଛି ଥିବ, ଡେଫିନେଟଲି କିଛି ଥିବ, ତେଣୁ ଅଭିୟସ୍ଲି ଆମେ ୱେଟ୍ କରିବାକୁ ପଡ଼ିବ ପହରଦିନ, ଆଇ ଥିଙ୍କ 20 February ପର୍ଯ୍ୟନ୍ତ, ତ ସୁପ୍ରିମକୋର୍ଟର ରାୟ କ'ଣ ଆସୁଛି। ତାଙ୍କ କହିବା ଅନୁସାରେ ଆସିବନି, ବଟ୍ ଭାରତୀୟ ଜନତା ତ ଚାହିଁକି ବସିଛନ୍ତି ୟେସ୍ ଆସିଯାଉ, ଠିକ୍ ଅଛି, ନିର୍ଭୟାଙ୍କୁ ଯାହା ବି ଜିନିଷ ଅଛି ତାଙ୍କୁ ସେ ଜିନିଷ ମିଳିଯାଉ, ନ୍ୟାୟ ମିଳିଯାଉ। ମୁଁ ଡେଫିନେଟଲି ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ନେଇକି ଆସୁଛି, ତ ସେଥିପାଇଁ ଆପଣଙ୍କୁ ଚ୍ୟାନେଲ୍କୁ ସବସ୍କ୍ରିପ୍ସନ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ। ରଖୁଛି, ନମସ୍କାର।